भाई आराम से सो लेना औषध खायचं होतं? औषध काही नाही नाही औषधाला काही सुरू करा आणले मुख भेटायचे नाही मुदत देते नाही भय करू तू इतके सहजରେ ମରିବାକୁ କୋଉ ମେଡିସିନଟା କେତେବେଳେ ଖାଇବ ମୁଁ ଜାଣିନି କମଳ କିଛି ପଚାରିନି ପଚାରିଥାନ୍ତୁ ନା ଆରେ କୋଉଟା ଖାଇବା ପୂର୍ବରୁ କୋଉଟା ଖାଇବା ପରେ ଏମିତି ଭୁଲଭାଲ ମେଡିସିନ ଦେଇଦେଲେ ଶୀଘ୍ର ମରିଯିବ ଯେ ପଚାର କୋଉ ମେଡିସିନଟା କେତେବେଳେ ଖାଇବ ସେଟା ପଚାରିଲେ କମଳା ଏ କମଳା ଆରେ ମୁଁ ନୁହେଁ ମା କଥା ପଚାରିଛ ହ୍ୟାଲୋ ହଁ କମଳା ସକାଳେ କୋଉଟା ସନ୍ଧ୍ୟାରେ କୋଉଟା କ'ଣ କହିଲୁ ହଉ ଠିକ୍ ଅଛି ହଉ ମୁଁ ଠିକ୍ ଟାଇମ୍ରେ ଦେଇଦେବି ରଖିଦେ
ଏମିତି ସେ ଅନୁଭବ କରିବ ଏ ହାତରେ ମୋ ଭଉଣୀକୁ ମାରିବାର ପରିଣାମ କେତେ ଭୟଙ୍କର ଅନୁଭବ କରିବ ସେ।